ହିରୋ ବାଇକ୍ ସର୍ଭିସିଂରେ ରୋଟର ଫିଲ୍ଟର ସଫା କରିବା ପରେ ପ୍ୟାକିଂ କିଟ୍ କାହିଁକି ଲଗାଯାଉଛି, ଚାଲନ୍ତୁ ଦେଖିବା। ଆଜି କେଉଁଝର ପାଗଟା ମସ୍ତ ହେଇଛି। ହାଇ ଏଭ୍ରିୱାନ୍, ମୁଁ ରୋହିତ, hero technician. Welcome to my another mini vlog. Let's go. ଫଟାଫଟ ସୋରୁମରେ ପହଞ୍ଚିଗଲି। ସାଙ୍ଗମାନଙ୍କ ସହିତ କଥା ହୋଇ ହୋଇ ଏବେ ସୋରୁମ ଭିତରକୁ ଡ୍ୟୁଟି ପାଇଁ ଏଣ୍ଟ୍ରି କରୁଛୁ। ୱାର୍କସପ୍ ଫୁଲ୍ ରେଡି। ସାଙ୍ଗମାନଙ୍କ ସହିତ ମିଶି ଡେମୋ ଗାଡ଼ି ଗୁଡ଼ିକୁ ବି ସଜେଇ ରଖିଦେଲୁ। ଏବେ ଚାଲନ୍ତୁ କାମ ଆରମ୍ଭ କରିବା। ସକାଳୁ ସକାଳୁ ଚା ଟିକିଏ ପିଇଦେବା। ଆଜି ସଣ୍ଡେ, ତେଣୁ ୱାର୍କସପରେ ଭିଡ଼ ଟିକିଏ ଅଧିକ। ଦେଖୁ ଦେଖୁ ଗାଡ଼ି ଗୁଡ଼ାକ ବି ଜମା ହୋଇଗଲାଣି। ଚାଲନ୍ତୁ ଏବେ ଆଜିର କାମ ଷ୍ଟାର୍ଟ କରିବା। ପ୍ରଥମ ସର୍ଭିସ ହେଉ କି ଦ୍ୱିତୀୟ ସର୍ଭିସ, ବାଇକର ଅଏଲ ସ୍କ୍ରିନ୍ ଫିଲ୍ଟର ଆଉ ରୋଟର ଫିଲ୍ଟର ସଫା କରାଯାଏ। ସେଥିପାଇଁ କ୍ଲଚ୍ ସାଇଡ୍ ଖୋଲିବାକୁ ପଡ଼େ। କ୍ଲଚ୍ କଭର ଖୋଲିଲେ ପୁରୁଣା ପ୍ୟାକିଂ ଛିଡ଼ି ଯାଇପାରେ। ସେଥିପାଇଁ ନୂଆ ପ୍ୟାକିଂ ଲଗାଯାଏ ଆଉ ଅଏଲ ସ୍କ୍ରିନ୍ ଫିଲ୍ଟରଟାକୁ ଭଲ ଭାବରେ ୱାଶ୍ କରି ସଫା କରାଯାଏ। ତ ହଁ ସାଙ୍ଗମାନେ, ଆଜି ପାଇଁ ଏତିକି। ବାଇକ୍ ସର୍ଭିସିଂର ଏମିତି ଛୋଟ ଛୋଟ କାମ ହିଁ ଗାଡ଼ିକୁ ଭଲ ରଖିବାରେ ସାହାଯ୍ୟ କରେ। ଏମିତି ଆଉ କିଛି ନୂଆ ବାଇକ୍ ଟିପ୍ସ ନେଇ ପୁଣି ଆସିବି। ସାଙ୍ଗରେ ରୁହନ୍ତୁ। ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ।